ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି କର୍ମଦଶା বা অপরাধ জনিত যন্ত্রণা। ইভরি অ্যাকশন হ্যাজ ইকুয়াল অপোজিট রিয়াকশন। আমি যাহা কিছু কর্ম করছু তার ফল আমাকে দিনে দিনে ভোগিবাকু হব, হয়তো শারীরিক স্তরে বা সামাজিক স্তরে বা প্রশাসনিক স্তরে। শারীরিক স্তরে যন্ত্রণা ভোগিব, সামাজিক স্তরে অপমান পাইব, সম্মানহানি হব এবং শাসনিক ক্ষেত্রে আমি জেল যন্ত্রণা মধ্যে ভোগিবাকু হব। তেণু বন্ধুগণ, নিজের কর্মকু টিকে সুধার করা উচিত। যদি আমি আধ্যাত্মিক তত্ত্বরে আত্মচিকিৎসা কথা কহিবু, শারীরিক চিকিৎসা কথা কহিবু, দেখন্তু এই আপনার অঞ্চলের বি থিবে, আম অঞ্চলের বাসপিঠারে জ্বলন্ত উদাহরণ দুই জন পাগল পাগড়ি অছন্তি। সেমানকর চিকিৎসা বিজ্ঞান জনিত নিয়ম নীতি কিছু নাই আজ্ঞা। লোক মানে যাহা পিঁধিবা পাই ছিড়া কুতরা বস্ত্র দউছন্তি তা ହିଁ ପିନ୍ଧୁଛନ୍ତି, ছিড়া জুতা দଉଛନ୍ତି, ଖାଦ୍ୟ ଖାଇବା ପାଇଁ ସେମାନଙ୍କୁ କେବଳ ପଚାସଢ଼ା ବାସି ଜିନିଷ ଦଉଛନ୍ତି। ଅଥଚ ତାଙ୍କୁ ନା କରୋନା ଲାଗୁଛି, ନା ଟାଇଫଏଡ୍ ଜ୍ୱର, ନା କିଡନୀ ସମସ୍ୟା, ନା କ୍ୟାନ୍ସର ସମସ୍ୟା ଆଜ୍ଞା କିଛି ତ ନାହିଁ। ଅର୍ଥାତ୍ ପରମାତ୍ମିକ ଶକ୍ତି ସେମାନଙ୍କୁ ଅଦୃଶ୍ୟ ଭାବରେ ଜଗି ରହିଛି। ସେମାନଙ୍କୁ ଗୋଟିଏ ଯନ୍ତ୍ରଣା ଭୋଗିବାକୁ ହବ, ଗୋଟିଏ ପ୍ରକାର ଭୋକର, ଶୋଇବାର, ରହିବାର। ନାଳକଡ଼ରେ ଶୋଉଛନ୍ତି, ଆବର୍ଜନାରେ ବସୁଛନ୍ତି, ବର୍ଷାରେ ତିନ୍ତୁଛନ୍ତି, ଖରାକୁ ଭୋଗୁଛନ୍ତି। ଏ ଯନ୍ତ୍ରଣାଠୁ ଯନ୍ତ୍ରଣା ଅଛି କି ଆଜ୍ଞା? ଏ ଯନ୍ତ୍ରଣା ଯେତିକି ଦିନ ତାଙ୍କର କର୍ମଦଶା ଅଛି ଭୋଗି ଭୋଗି ଯିବେ, ତାପରେ ସେମାନେ ସଂସାରରୁ ଯମପୁରକୁ ଟିକେଟ କାଟିବେ। କିନ୍ତୁ ଆମେ ଦେଖନ୍ତୁ କେତେ ନେଇ ଚିକିତ୍ସା କରୁଛେ, ତଥାପି ରୋଗ ଯାଉନାହିଁ। ଅର୍ଥାତ୍ ଆମର କର୍ମଜନିତ କିଛି ଥାଏ। ତେଣୁ କର୍ମଦଶା ଖଣ୍ଡନ କରିବାକୁ ହେଲେ ମୋବାଇଲକୁ ଯେମିତି ଆକ୍ଟିଭ ବା ଆକ୍ଟିଭ ରଖିବା ପାଇଁ ହେଲେ ନେଟ୍ର ଯୋଗାଯୋଗ ଦରକାର, ଆମର ସେଇଭଳି ପରମାତ୍ମିକ ବି ଯୋଗ ଦରକାର। ଯଥା ପରମାତ୍ମିକ ଯୋଗ ହେଲେ ଜ୍ଞାନ ମାର୍ଗରେ କିଛି ଆଧ୍ୟାତ୍ମିକ ଜ୍ଞାନ, ସାମାଜିକ ଜ୍ଞାନ, ପାରିବାରିକ ଜ୍ଞାନ, ଜୀବିକା ଜନିତ ଜ୍ଞାନ ଦରକାର। କିନ୍ତୁ ଦେଖାଯାଏ ଆମେ ଜୀବିକା ଜ୍ଞାନ ହିଁ ଜାଣିଯିବା ପରେ ହମସେ ବଢ଼ା କୋଇ ଆମେ ତ ସବୁ ଜାଣିଗଲେ। ହଁ, କିନ୍ତୁ ଏ ସଂସାରରେ ଚଳିବା ପାଇଁ ପ୍ରଥମତଃ ଜୀବିକା ଜ୍ଞାନ ଦରକାର। ତା ସହିତ ନିଜର ଶରୀର ଶାରୀରିକ ଜ୍ଞାନ, ପାରିବାରିକ ଜ୍ଞାନ, ସାମାଜିକ ଜ୍ଞାନ ଇତ୍ୟାଦି ସହିତ ଆଧ୍ୟାତ୍ମିକ ଜ୍ଞାନ ହେଲେ ଆମକୁ ସର୍ବଜ୍ଞାନ ବୋଲି କୁହାଯାଏ। ଆମକୁ କ'ଣ କହିବା ନା ଆମେ ସର୍ବଜ୍ଞାନୀ ବୋଲି କହିବା। ଯେମିତି କ'ଣ ଅପିଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଃ ଆତ୍ମଜ୍ଞାନ ପ୍ରବନୈବ ବୃଜିନଂ ସନ୍ତରିଷ୍ୟସି ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୃତେର୍ଜୁନଃ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୃତେ ତଥା। ଯଦି ଜଣେ ବହୁତ ବଡ଼ ଅପରାଧୀ ହେଇଥାଏ, ଆମ ସମାଜ ଭାଇ ସେ ବହୁତ କିଛି ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ଦୁର୍ନୀତି କରୁଛି, ସେ ଗୋଟିଏ ଅପରାଧୀ। କିନ୍ତୁ ମୋ ଭାଷାରେ ବାଲ୍ମୀକି ରତ୍ନାକର ଭଳି ତ ଅପରାଧୀ ନୁହନ୍ତି। ସେ ଦେଖିଲା ମାନେ ହାଣିବେ, ଜିନିଷ ଗୁଡ଼ାକ ନେବେ, ପରିବାର ଚଳେଇବେ। ବା ତାଙ୍କଠୁ ଅପରାଧୀ ଏ ସଂସାରରେ କେହି ନାହିଁ। ସେଭଳି ଅପରାଧୀ ହେଇ ମଧ୍ୟ ଜଣେ ଦେବର୍ଷିଙ୍କ ତରଫରୁ ଦେବର୍ଷି ବ୍ରହ୍ମର୍ଷିଙ୍କ ମାଧ୍ୟମରେ ସେ ସତ୍ସଙ୍ଗ ଲାଭ କରିକି ସେ ପୁଣି ତ କର୍ମଦଶାରୁ ଖଣ୍ଡନ ହେଇକିରି ମହାନ ହେଇପାରିଲେ। ତେଣୁ ବନ୍ଧୁଗଣ, ଆମେ ମଧ୍ୟ ସର୍ବଜ୍ଞାନ ଯଦି ଲାଭ କରିବୁ ତାହେଲେ ହେଇପାରିବ। ସୁତରାଂ ସେଥିପାଇଁ ଶାସ୍ତ୍ରୀୟ ପଠନ, ମନନ, ଚିନ୍ତନ କିଛି କରିବା, ଶୁଣିବା। ଯେଉଁମାନଙ୍କର ଭଜନ କୀର୍ତ୍ତନ ହେଇପାରିବ ସେମାନେ ଭଜନ କୀର୍ତ୍ତନ କରିବେ। ଯେଉଁମାନେ ଶାସ୍ତ୍ର ପଢ଼ିପାରିବେ ସେମାନେ ପଠନ କରିବେ, ମନନ କରିବେ, ଚିନ୍ତନ କରିବେ ଅଥବା ଶ୍ରବଣ ଇତ୍ୟାଦି କଲେ ମନ ଧୀରେ ଧୀରେ, ଆତ୍ମା ଧୀରେ ଧୀରେ ପରମାତ୍ମିକ ଯୁଗ ହେଇଯାଏ। ଆମେ ଯେତେ ଯାହା ବି କରିଥାଉ, ଅପିଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଃ ଆତ୍ମଜ୍ଞାନ ପ୍ରବନୈବ ବୃଜିନଂ ସନ୍ତରିଷ୍ୟସି। ଆପଣ ଯେତେ ଅପରାଧ କରିଥାନ୍ତୁ ନା କାହିଁକି, ଯଦି ଭଗବାନଙ୍କ ସହିତ ମନ ପ୍ରାଣରେ ମିଶିଯିବେ ତାହେଲେ ନିଶ୍ଚିତ ଉପକାର ପାଇବା।
ସଫଳ ହେବା ଆମେ। ଆଚ୍ଛା, ଏଥିରେ ପୁଣି ଆଉ ଗୋଟେ ରାସ୍ତା ଅଛି। ଭଗବାନଙ୍କ ସହିତ ପରମାତ୍ମିକ ଯୁଗରେ ଯଦି ଆମେ ଏସବୁର ସୁଯୋଗ ପାଇବା ନାହିଁ, ପଠନ ଶ୍ରବଣ ମନନ କରିବା, ମନନ ତ ଯେ କେହି କରିବେ, ପଠନ ଶ୍ରବଣର ସୁଯୋଗ ନାହିଁ, ଅତ୍ୟନ୍ତ ନିୟମିତ ସତ୍ ଅନୁଷ୍ଠାନ, ସେ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କୃଷ୍ଣ ମନ୍ଦିର, ରାମ ମନ୍ଦିର, ଚର୍ଚ୍ଚ, ମସଜିଦ, ଯେକୌଣସି ଅନୁଷ୍ଠାନକୁ ପ୍ରତ୍ୟେକ ଦିନ ଯାଇକି ନିଶ୍ଚଳ ମନରେ, ନିର୍ଜନ ସ୍ଥାନରେ, ନିର୍ଜନ ସ୍ଥାନ ବୋଲି ସେଇ ସ୍ଥାନ ଭଗବତ ଅନୁଷ୍ଠାନ, ନିଶ୍ଚଳ ମନରେ ନିଶବ୍ଦ ସମୟରେ ଅର୍ଥାତ୍ ଭୋର ସକାଳୁ ଯଦି ସାଷ୍ଟାଙ୍ଗ ଦଣ୍ଡବତ କରିକି ନୀରବରେ ଭଗବାନଙ୍କର ସାକାର ବା ନିରାକାର ରୂପକୁ ଅନ୍ତର୍ଧ୍ୟା ବସି କରି ଆଖି ମୁଦ୍ରିତ କରିକି ଧ୍ୟାନ କରିବେ, ତାହେଲେ ସାଷ୍ଟାଙ୍ଗ ଦଣ୍ଡବତ କରିକି ଧ୍ୟାନ କରିବେ, ଧୀରେ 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 ଆମେ ଭଗବାନ ସହିତ ଯୋଗଯୁକ୍ତ ହେଇଯିବା, ପରମାତ୍ମିକ ଯୋଗ ହବ, ଆମ ଜୀବନଟା ସୁଖାୟୁ ହେଇଯିବ। ନହେଲେ ଆଜ୍ଞା ଆମେ ଆସିଛୁ ଏ ସଂସାରରେ କେହି ଅଳ୍ପାୟୁ ହେବା ପାଇଁ ଚାହେଁ ନାହିଁ, ସବୁ ଦୀର୍ଘାୟୁ ହେବା ପାଇଁ ଚାହେଁ। କିନ୍ତୁ ଦୀର୍ଘାୟୁ ଏ ଆଧୁନିକ ଚିକିତ୍ସା ବିଜ୍ଞାନ ଆମକୁ ଦୀର୍ଘାୟୁ କରିଦେବ, କଥା ସତ। ଡାୟାଲିସିସ୍ ସବୁଦିନ କରି କରି ବି ଆମେ 90 ବର୍ଷ ବଞ୍ଚିବା, କିନ୍ତୁ ସେଇଟା ସୁଖାୟୁ ନୁହେଁ, ଦୁଃଖାୟୁ। ଅନ୍ୟାନ୍ୟ ଔଷଧ ଦ୍ୱାରା ଅନ୍ୟ ରୋଗକୁ ମଧ୍ୟ କଣ୍ଟ୍ରୋଲରେ ଆମକୁ এই ଚିକିତ୍ସା ବିଜ୍ଞାନ ଆମକୁ ଦୀର୍ଘାୟୁ କରିଦେବ, ଏକଥା ସତ। କିନ୍ତୁ ସୁଖାୟୁ ନୁହେଁ, ଦୁଃଖାୟୁରେ ରହିବ। ସୁତରାଂ ଆସନ୍ତୁ ଆମେ ପରମାତ୍ମିକ ଯୋଗ ଦ୍ୱାରା ଆମ ଜୀବନକୁ ସୁଖମୟ କରିବା। ଅପିଚେଦସି ପାପେଭ୍ୟୋ ସର୍ବେଭ୍ୟୋ ପାପକୃତମଃ ଆତ୍ମଜ୍ଞାନ ପ୍ରବନୈବ ବୃଜିନଂ ସନ୍ତରିଷ୍ୟସି। ବନ୍ଧୁଗଣ, ମନ ପରିବର୍ତ୍ତନ କରନ୍ତୁ, ନିଜକୁ ଚିହ୍ନନ୍ତୁ। ବାରମ୍ବାର କହୁଛି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ବ୍ରାହ୍ମଣ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ମୁଁ କେବଳ ଶରୀର ନୁହେଁ, ଶରୀର କହି ଖାଲି ଜଡ଼ ଚିକିତ୍ସା କଲେ ହେବନି, ଆତ୍ମିକ ଚିକିତ୍ସା ମଧ୍ୟ ଦରକାର। ତେଣୁ ପରମାତ୍ମିକ ଯୋଗ କରିବା, ଆମେ ଦୀର୍ଘାୟୁ। ଆଜି ଏତିକିରେ ରହିଲି। ଆଲୋଚନା ମାଧ୍ୟମରେ ଉଚ୍ଚାରଣଗତ ତ୍ରୁଟି ଥିଲେ ଦୟାପୂର୍ବକ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।